ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଓ ମଦମୁକ୍ତ କରିବା ପାଇଁ ମା ଘରର ସଦସ୍ୟଙ୍କ ସମେତ ରାଜନେତା, ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନେ ଅଣ୍ଟା ଭିଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ଗତ 25 ତାରିଖ ଦିନ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ପ୍ରଦାନ କରାଯିବା ସହ 26 ତାରିଖ ଦିନ ଏକ ପଦଯାତ୍ରୀ ଦଳ ବାଲେଶ୍ୱର ଶାନ୍ତିକାନନଠାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଏହି ପଦଯାତ୍ରୀ ଦଳରେ ମା ଘରର ରାଜ୍ୟ ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତିଙ୍କ ସମେତ ଶତାଧିକ ମହିଳା, ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। 26 ତାରିଖରୁ ବାହାରିଥିବା ଏହି ଦଳ ଚାଲି ଚାଲି 3 ଦିନ ପରେ ଭୁବନେଶ୍ୱରଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାସହ ରାସ୍ତାର ସୋର, ଭଦ୍ରକ, ଯାଜପୁର ଏବଂ କଟକ ଆଦି ସ୍ଥାନରେ ଅଭିଯାତ୍ରୀ ଦଳଙ୍କୁ ସମ୍ବର୍ଦ୍ଧନା ଏବଂ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଛି। ଆଗାମୀ 2 ଅକ୍ଟୋବର ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ଦିବସ ଅବସରରେ ନିଶାମୁକ୍ତର ବାର୍ତ୍ତା ନେଇ ଯାଇଥିବା ପଦଯାତ୍ରୀ ଦଳ ଭୁବନେଶ୍ୱର ରାଜଭବନଠାରେ ପହଞ୍ଚି ନିଶାମୁକ୍ତ ଓଡ଼ିଶା ପାଇଁ ଦାବି ଉପସ୍ଥାପନା କରିବେ। ମଦ ଓ ନିଶା ସମାଜକୁ ଧ୍ୱଂସ କରିବାକୁ ବସିଲାଣି, ଏପରିକି ରାଜ୍ୟ ସରକାର ତାହାକୁ ପ୍ରୋତ୍ସାହନ ଦେଉଥିବା ପଦଯାତ୍ରା ଦଳରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଆମେ ଏହାକୁ ପୁରା ଅଭିନନ୍ଦନ କରୁଛୁ, ଏଥିରେ ସବୁ ପ୍ରକାର ସହଯୋଗ କରୁଛୁ। ଇଏ ଏକ ଐତିହାସିକ ପଦକ୍ଷେପ, ଓଡ଼ିଶା ସରକାର ନିଶାମୁକ୍ତି କରୁନାହାନ୍ତି, ତାଙ୍କର ନିଜର ସ୍ୱାର୍ଥ ପାଇଁ ଜନତା ଏଥିରେ ବର୍ବାଦ ହେଉଛନ୍ତି, ମା ଭଉଣୀମାନେ ବିପର୍ଯ୍ୟସ୍ତ ହେଉଛନ୍ତି, ପରିବାର ନଷ୍ଟ ହେଉଛି, ସମାଜ ନଷ୍ଟ ହେଉଛି। ସରକାର ଯେଉଁ ରାଜସ୍ୱ ଆଦାୟ କରୁଛନ୍ତି ତାଠାରୁ 10 ଗୁଣା ରାଜସ୍ୱ ଖର୍ଚ୍ଚ ହେଉଛି ମଦ କାରଣରୁ। କ୍ରାଇମ୍ କଣ୍ଟ୍ରୋଲରେ, ମେଡ଼ିକାଲ ଟ୍ରିଟମେଣ୍ଟରେ ଗୋଟେ ଗୋଟେ ପରିବାର ଯେତେବେଳେ ବର୍ବାଦ ହେଉଛି, ଜଣେ ମରୁଛି। 97% ଆକ୍ସିଡେଣ୍ଟ ରୋଡ଼ରେ କେବଳ ମଦ କାରଣରୁ, 50% କ୍ରାଇମ୍ ମଦ କାରଣରୁ। ତେଣୁ ମଦକୁ ତୁରନ୍ତ ବନ୍ଦ କରାଯାଉ। 1956 ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ଆଇନ କରିଛନ୍ତି, ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ, ନହେଲେ ପ୍ରଚଣ୍ଡ ଜନ ଆନ୍ଦୋଳନ ହେବ, ଆମର ଏହା ପ୍ରତି ପୁରା ସମର୍ଥନ ଅଛି। କେବଳ ନିଶା ପାଇଁ ଦେଶରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି ହେଉଛି। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବେ ସବୁଠାରେ ଚୋରା ମଦର ବନ୍ୟା ବହୁଛି। ବିଶେଷ କରି ଯୁବଗୋଷ୍ଠୀମାନେ ଏହି ନିଶା କବଳରୁ ମୁକ୍ତି ପାଇପାରୁନାହାନ୍ତି। ନିଶା ପାଇଁ ଏବେ ଘରେ ଘରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ଗଣ୍ଡଗୋଳ ମାରପିଟ୍ ମଧ୍ୟ ହେଉଛି। ବହୁତ ସ୍ଥାନରେ ମଦ୍ୟପାନ ଯୋଗୁଁ ସ୍ୱାମୀମାନେ ସ୍ତ୍ରୀକୁ ମାରିଦେବାର ଖବର ମଧ୍ୟ ଶୁଣିବାକୁ ମିଳୁଛି। ଏମିତିକି ନିଶା ସେବନ କରି ଗାଡ଼ି ଚଳାଉଥିବା ସମୟରେ ଦୁର୍ଘଟଣାମାନ ଘଟି ଜୀବନହାନି ହେଉଛି। ତେଣୁ ନିଶା ଓ ମଦ ସମାଜରେ ଏକ ଉତ୍କଟ ସମସ୍ୟା ଭାବେ ଛିଡ଼ା ହୋଇଛି। ତେଣୁ ଏହାର ପ୍ରତିବାଦରେ ସାରା ରାଜ୍ୟର ମା ଘରର ସଦସ୍ୟମାନେ ମଦମୁକ୍ତ ଓଡ଼ିଶା କରିବାକୁ ସମସ୍ତଙ୍କର ସହଯୋଗ କାମନା କରିବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନିବେଦନ କରିଛନ୍ତି। ଦେଖନ୍ତୁ, ଏଇ ଧୁ ଧୁ ଖରାରେ ଶତାଧିକ ମହିଳା ଯୁବକ ସମସ୍ତେ ପଦଯାତ୍ରାରେ ଯାଉଛନ୍ତି। ଆମର ଅଭିଯାନ ହେଉଛି ଭୁବନେଶ୍ୱର ପର୍ଯ୍ୟନ୍ତ, 7 ଦିନ ଅଭିଯାନ ଚାଲିବ। ମଝିରେ ମଝିରେ ଭଦ୍ରକ, ଯାଜପୁର, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ସମ୍ବର୍ଦ୍ଧନା ରହିଛି ଏବଂ ପଥପ୍ରାନ୍ତ ସଭା ରହିଛି। ସଚେତନ କରାଇ ଚାଲିବୁ ଯେପର୍ଯ୍ୟନ୍ତ ନିଶା ନିବାରଣ ସମ୍ପୂର୍ଣ୍ଣ ହୋଇନାହିଁ ଓଡ଼ିଶାରେ। କାରଣ ନିକଟରେ ସରକାର ଗୋଟେ ଆଣିଲେ ଅହିଂସା ବିଲ୍, ନିଶା ଯଦି ବନ୍ଦ ନହେବ ହିଂସା ବନ୍ଦ ହେବ ନାହିଁ। ଆଜି ଯଦି ମହିଳା ଶିଶୁ ନିର୍ଯାତିତ, ଯଦି ଆଜି ମହିଳା ଶିଶୁମାନେ ଧର୍ଷିତା, ତାହେଲେ ତା'ର ମୂଳ କାରଣ ହେଉଛି ନିଶା। ତେଣୁ 1956 ନବକୃଷ୍ଣ ଚୌଧୁରୀ ଗୋଟେ ଆଇନ ଆଣିଥିଲେ, ବିଲ୍ ପାସ୍ କରାହୋଇଥିଲା, ସମ୍ପୂର୍ଣ୍ଣ ଓଡ଼ିଶା ନିଶା ନିବାରଣ ଆଇନ। ସେଇଟାକୁ ସରକାର ଖାଲି ଗେଜେଟ୍ ନୋଟିଫିକେସନ୍ କରିବେ ଏବଂ ଆମେ ଭାବୁଛୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପବିତ୍ର ଦିବସରେ ସରକାର ଏ ପଦକ୍ଷେପ ନେବେ। ଆମେ 2 ଅକ୍ଟୋବର ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ନିଶା ନିବାରଣ ଗେଜେଟ୍ ନୋଟିଫିକେସନ୍ ସରକାର କରିଥିବେ ବୋଲି ଆମେ ଆଶା ରଖୁଛୁ।